ଭଳି ବାହା ହେଇଛି। ଜନମକୁ ସାଥୀ ରଖିବା ପାଇଁ ପ୍ରତିଶ୍ରୁତି ଦେଇଛି। ଗୋଟେ ଜୀବନରୁ ଅଧା ହେଇନି ମାତ୍ର ଛାଡ଼ିଦେବି ମୁଁ ତାର ଆମ ସମ୍ପର୍କ ଯୁଗ ଯୁଗର ଆଉ ଆମ ସମ୍ପର୍କରେ ମାନେ ଘରକୁ ନୂଆ ଅତିଥି ଆସିଲା କେମିତି ଆଉ ଜାଣିଛ ନା ମାନ ଦୋକାନ କଣ ଯାଉନା ଆମ ଘରକୁ ତାର ନୂଆ ଅତିଥି ଆସୁଛି ଆମ ପିତା ମା ହେବାକୁ ଯାଉଛି। हसी पारुची कांदी पारुची ଆଉ ଆର 10,000 ଏ ଘର ଲଗାଇ ପଡ଼ିଛି କ'ଣ ପାଇଁ ମୁଁ ଏ ଘରକୁ ଆସିବା ଆଗରୁ ତୁ ଯେମିତି ଏ ଘରେ ନଥାଉ ଯଦି ଥାଉ ତାହେଲେ ଏ ଘରୁ ଗୋଟାଏ ସବୁ ଉଠିବାଟା ପୁରା 15 ବର୍ଷ बेसी नखरानी देखाना चुपचाप ये जगह छड़ी चलिए बुझे जो अबे हट 16 टोका अरे तो स्त्री अच्छे स्त्री थी लेडी का और झियो थी वो